ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଠି ଆଇନ ତା ବାଟରେ ଯିବ, ଯେମିତି ମହାଙ୍ଗା ଡବଲ ମର୍ଡର କେସ୍ରେ ଗଲା, ଯେମିତି ରଞ୍ଜନ ଦାସଙ୍କ କେସ୍ରେ ଗଲା କେନ୍ଦ୍ରାପଡ଼ାରେ, ସେଠି ବି ଅତନୁଙ୍କ ନାଁ ଆସୁଛି, ଏଠି ବି ପ୍ରଣବ ବଳବନ୍ତ ରାୟ, ଏଠି ଆଇନ ତା ବାଟରେ ଯିବ, ଏ ଆଶା କରିବା ତ ବୃଥା। ଜିତେନ୍ଦ୍ର ବାବୁ, ନାଇଁ ଆଶା କରିବା ବୃଥା ନୁହଁ, ଆଇନ ତା ବାଟରେ ଯିବ, କିନ୍ତୁ ଆମର ଲଢ଼େଇ ରହିବ। ବର୍ତ୍ତମାନ ଗୋଟେ କଥା ଉଠିଛି, ପ୍ରଣବ ବଳବନ୍ତ ରାୟଙ୍କର ଯେଉଁ ନାଁ ଉଠିଛି, ଏ ଯେଉଁ ଷଡ଼ଯନ୍ତ୍ରକାରୀ ବୋଲି, ପୁଲିସ ପ୍ରଥମେ ତିନି ଦିନ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ଯିଏ ଅଛନ୍ତି ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। କଲ୍ ରେକର୍ଡ଼ ଯାଞ୍ଚ କଲେ ନିଶ୍ଚିତ ଏ କଥା ପର୍ଦ୍ଦାଫାସ୍ ହେବ, କାରଣ ଏ ଯେଉଁ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା ଉଦ୍ୟମ କରିଥିଲେ, ହତ୍ୟା କରିବାକୁ ଯାଇଥିଲେ, ତାଙ୍କ ସହିତ ନିଶ୍ଚିତ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ପାଖ ଲୋକଙ୍କର ନିଶ୍ଚିତ ବାଇ ଫୋନ୍ରେ କଥା ହେଇଥିବ। ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ସେଠି ଯାଜପୁର ଜିଲ୍ଲାରେ କ'ଣ କରୁଛି, ଯେତେବେଳେ ଦୁଇ ଜଣ ଏତେ ବଡ଼ କାମ କରିଛନ୍ତି, 48 ଘଣ୍ଟା ହେଲାଣି ପୁଲିସ ତାର ଉପସ୍ଥାପନ କରୁ, ଗଣମାଧ୍ୟମରେ ପ୍ରକାଶ କରୁ, ଇଣ୍ଟେଲିଜେନ୍ସ କ'ଣ କରୁଛି ସେଠି? ତାମାନେ ଏଠି ଓଡ଼ିଶାରେ ପୋଲିସ ପ୍ରଶାସନ ଇଣ୍ଟେଲିଜେନ୍ସ ବିଭାଗ ପୁରା ଶୋଇପଡ଼ିଛି ନା ବିଜୁ ଜନତା ଦଳର ହାତ ବାର୍ଷି ସାଜିଛି, ଏହା ଗୋଟେ ମୁଖ୍ୟ କଥା। ବର୍ତ୍ତମାନ ତାଙ୍କ ପୁଅ ଆପଣ ଯେଉଁ କଥା କହୁଛନ୍ତି ଯେ କଲ୍ ରେକର୍ଡ ଯାଞ୍ଚ କରିବ, ଇଏ ପୁଲିସ ଏସବୁ କରିବ? ଦେଖନ୍ତୁ, କଲ୍ ରେକର୍ଡ ଯାଞ୍ଚ କରିବାର ପୁଲିସର ଅଧିକାର ଅଛି, ଯାଞ୍ଚ କରିପାରିବ, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଛି। ନାଇଁ, ପୁଲିସ ତ ବହୁତ କିଛି କରିପାରିଥାନ୍ତା ପରି କେସ୍ରେ, ବହୁତ କିଛି କରିପାରିଥାନ୍ତା ମହାଙ୍ଗା କେସ୍ରେ, ବହୁତ କିଛି କରିପାରିଥାନ୍ତା ରଞ୍ଜନ ଦାସଙ୍କ ମୃତ୍ୟୁ ମାମଲାରେ, କଲାନି? ପୁଲିସ ବର୍ତ୍ତମାନ ସାଜିଛି, ବର୍ତ୍ତମାନ ଏ ଯେଉଁ ଆପଣଙ୍କର ବିଜେଡି ଦଳର ଶାସକ ଦଳଙ୍କର ପୁଲିସ ବର୍ତ୍ତମାନ ହାତ ବାର୍ଷି ସାଜିଛି, ପୁଲିସ ତାଙ୍କ ଓକେ ବିଜେଡିର ହାତ ବାର୍ଷି। ଅଭିଷେକ, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଅଭିଷେକ କୁହନ୍ତୁ, ଅଭିଷେକ କୁହନ୍ତୁ। ଆଗରୁ ବି ଥରେ ଆମ ଉପରେ ଆଜ୍ଞା ଥରେ ଆଟାକ୍ ହେଇଥିଲା 2011 କି 12 ଆମ ମାନେ ଆମ ଜମିରେ ବି ଆମକୁ ନିଆଁ ଲଗେଇ ଦେଇଥିଲେ ଦୁର୍ବୃତ୍ତ ମାନେ, ଆମେ ଏଫଆଇଆର ଦେଇଥିଲୁ, ଆମ ଘର ପାଚେରି ସବୁ ଭାଙ୍ଗି ଦେଇଥିଲେ ସେଇ 2011-12, ସେତେବେଳେ ଆମେ ଏଫଆଇଆର ଦେଇଥିଲୁ, ତାର ରେଜଲ୍ଟ 0। ଆଜ୍ଞା ଧର୍ମଶାଳାରେ ମାନେ ଏଠି ଇନଭେଷ୍ଟିଗେସନ ଏମିତି ପ୍ରୋସେସରେ ହୁଏ, ଆପଣ ଆଜ୍ଞା ପୁରା ମାନେ ବୁଝି ହିଁ ପାରିବେନି, ଏଠି ଏତଲା ଦବା ଆଗରୁ ଏତଲା ହେଇଯାଉଛି, କେତେବେଳେ ଏତଲା ନଦେଲେ ବି ଦେଇଥିଲେ ବି ତାର ତଦନ୍ତ ମିଳୁନି, କିନ୍ତୁ ବେଲ ବେଲ ନାଗି କୋର୍ଟରୁ ଆସୁଛି ଲେଟର ଯେ ଏ ଲୋକକୁ ବେଲ ଦିଅନ୍ତୁ। ଏବେ ଆଜ୍ଞା ପୁଣି ଦେଖନ୍ତୁ, ତାପରେ ବି ନ୍ୟାୟ ନ ମିଳିବାକୁ ଆମେ ଆଜ୍ଞା ହତାଶ ହେଇଗଲୁଣୁ ଏଠି। ଅଭିଷେକ, ଏବେ ଆପଣ କ'ଣ କରିବେ ଯଦି ସେ ଏଫଆଇଆରଟାକୁ ସେମାନେ ଯାହା କନ୍ସ୍ପିରେସି କରିକି ଷଡ଼ଯନ୍ତ୍ର କରିକି ଲେଖିଛନ୍ତି ସେୟାକୁ ଲେଖିଦେଉଛନ୍ତି, ଅନ୍ନୋନ୍ କଥା ଆସୁଛି ଯେ କନ୍ସ୍ପିରେଟର ତା ନାଁ ବି ନାହିଁ, ଆପଣ ଯୋଉଟା ଏତଲାରେ ଉଲ୍ଲେଖ କରିଛନ୍ତି, ଏବେ ଆପଣ କ'ଣ କରିବେ? ଆମେ ସେଟା କାଲି ଆଜ୍ଞା ଆଜି ତ ସନ୍ଧ୍ୟାବେଳେ ଆମେ ଏଫଆଇଆର ରିପୋର୍ଟ ପାଇଲୁ, ତାପରେ ଆମେ ପଚାରିକି ବାପାଙ୍କ ସହିତ କଥା ହେଇକି ତାପରେ ଦେଖିବୁ କ'ଣ ହେଇପାରୁଛି ଉପରେ। କିନ୍ତୁ ଆପଣଙ୍କର ପୁଲିସ ଉପରେ ବିଲକୁଲ ବି ଭରସା ନାହିଁ? ଆଜ୍ଞା, ପୋଲିସ ଉପରେ ଭରସା କେମିତି ରହିବ? ଆଜି ତ ସନ୍ଧ୍ୟାବେଳୁ ଏଫଆଇଆର ରିପୋର୍ଟ ଦେଖିଲା ପରେ ହିଁ ଆମର ଆଜ୍ଞା କିଛି ମାନେ କାମ ହିଁ କରୁନି ଯେ କ'ଣ ପାଇଁ ଏମିତି ଏଫଆଇଆର ରିପୋର୍ଟଟା ହେଇଛି। ଓକେ, ସୁଦୀପ୍ତ ପଣ୍ଡା, ଆପଣଙ୍କ ଶେଷ ରିଆକ୍ସନ ନେବି। ଇଏ ଏକ ସାଙ୍ଘାତିକ କଥା, ବିଭିନ୍ନ ସମୟରେ ଏଇ ଘଟଣା ଆସୁଛି, ମାମୁଁ ଭଣଜା ଘାଇ କଥା ଯେମିତି ଆମେ କହୁଥିଲୁ, ଆପଣ ବି ଯୋଉ କଥା କହୁଥିଲେ, ତ ଏଇଠି କ'ଣ ପ୍ରେସର କରିବା ଦରକାର? ପୁଲିସ କ'ଣ ମନମାନି କରିବ ଯେ ଶାସକ ଦଳର ହାତବାର୍ଷି ସାଜିବ ଏବଂ ଲୋକଙ୍କୁ ନ୍ୟାୟ ମିଳିବନି, ବୋମା ମାଡ଼ ହବ, ଯିଏ କନ୍ସ୍ପିରେଟର ସିଏ ଖସିଯିବ? ଏତେ ବଡ଼ ବ୍ଲାଷ୍ଟ ହେଇକି ଘାଇ ସୃଷ୍ଟି କରିଗଲା, ଲୋକଙ୍କ ଜୀବନକୁ ବିପଦରେ ପଡ଼ିଗଲେ, କିନ୍ତୁ କିଏ ଷଡ଼ଯନ୍ତ୍ରକାରୀ, କିଏ ଘାଇ କଲା ସେ ଜଣାପଡ଼ୁନି ଏପର୍ଯ୍ୟନ୍ତ। ଯାଜପୁର ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ ଏତେ ଅପାରଗ ନୁହଁ, କିନ୍ତୁ ସେମାନେ ଜାଣିଶୁଣି ବିଧାୟକ ବା ସରକାର ଦଳର ବିଜୁ ଜନତା ଦଳର ଛତ୍ର ଛାୟା ତଳେ ରହି ସେମାନେ ଚାହୁଁଛନ୍ତି ଏଠି ଯେତେ ଘଟଣା ଘଟିବ, ଯଦି ବିଜୁ ଜନତା ଦଳ ଘଟଉଛି ବା ବିଜୁ ଜନତା ଦଳର କର୍ମୀ ଘଟଉଛନ୍ତି ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମର୍ଡର କରାଯାଉଛି ବା ଅନ୍ୟାନ୍ୟ ଦୁର୍ଘଟଣା କରାଇ ଦିଆଯାଉଛି, ତାହେଲେ ସେ କଥାକୁ ସେ ଚାପି ଦବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏଠୁ ରାସ୍ତାରୁ ହଟେଇବା ଲାଗି, ଭାରତୀୟ ଜନତା ପାର୍ଟିକୁ ଏଠି ବିରୋଧୀ ଦଳ ଭୂମିକାରୁ ଦୂରେଇ ଦେବା ପାଇଁ ବିଜୁ ଜନତା ଦଳ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ସାରା ଓଡ଼ିଶାରେ କରିଛି। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଦଳୀ ମକଚି ତାଙ୍କୁ ଆଇନ ଦ୍ୱାରା ଦଣ୍ଡିତ କରି ଆଇନର ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ନିର୍ଯାତିତ କରି ତାଙ୍କୁ ଏ ଭାରତୀୟ ଜନତା ପାର୍ଟିରୁ ବିଦା କରିବେ ବା ଇଏ ଏ ଧାରାରୁ ତାଙ୍କୁ ବିରୋଧ ରଖିବେ ବା ନିଜେ ନେଇ ବିଜୁ ଜନତା ଦଳରେ ମିଶ୍ରଣ କରିବେ। ଏଇ ଯେଉଁ ଢାଞ୍ଚା ବିଜୁ ଜନତା ଦଳ ତିଆରି କରିଛି ସାରା ଓଡ଼ିଶାରେ, ଯେଉଁ ଯାହାର ଇଏ ଗୋଟିଏ ଗୋଟିଏ ଉଦାହରଣ, ଇଏ ନଗ୍ନ ଉଦାହରଣ। ଏମାନେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆର୍ଟିଆଇ ସୂଚନା ଅଧିକାର କର୍ମୀ ଯେଉଁମାନେ
ତାଙ୍କ ଦୁର୍ନୀତି କଳାକାରନାମା ଅନ୍ୟାୟ ଅନୀତି ଭ୍ରଷ୍ଟାଚାରକୁ ପଦାକୁ ଆଣୁଛନ୍ତି, ସେମାନଙ୍କୁ ନିଜ ରାସ୍ତାରୁ ହଟେଇବେ, ନିଜ କଣ୍ଟା ବୋଲି ଭାବି ତାକୁ ବାହାର କରିବା ପାଇଁ ରାସ୍ତାରୁ ହଟେଇବେ। ଯେ ଦୁର୍ନୀତି ବିରୋଧରେ ମୁହଁ ଖୋଲିବ, ପର୍ଦ୍ଦାଫାସ କରିବ, ତାକୁ ରାସ୍ତାରେ ହଟେଇବେ। ଯେମିତି ରଞ୍ଜନ ଦାସଙ୍କ କ୍ଷେତ୍ରରେ ହେଇଥିଲା, ଆର୍ଟିଆଇ କର୍ମୀଙ୍କ କ୍ଷେତ୍ରରେ ହେଇଥିଲା, ଯେମିତି ମହଙ୍ଗା ଡବଲ ମର୍ଡର କେସ୍। ଏଠି ରାହୁଲ ପିଆର ଆପଣ ଉତ୍ତର ରଖନ୍ତୁ ଯେ କାହିଁକି ଏତଲା ଆଧାରରେ ଏଫଆଇଆର ହେଲା ନାହିଁ, କାହିଁକି ଆଗୁଆ ଏଫଆଇଆର ହେଇଗଲା। ଆଉ ୟାଙ୍କୁ କୁହାଗଲା ଅଭିଷେକ ଏବଂ ତାଙ୍କ ମାଆଙ୍କୁ ଯେ ଆମେ ଆଗୁଆ ଏଫଆଇଆର କରିଦେଇଛୁ, ସେମାନେ ଯାହାଙ୍କ ନାଁ ଆଣୁଛନ୍ତି ଷଡ଼ଯନ୍ତ୍ରକାରୀ ବୋଲି, ତାଙ୍କ ନାଁ କାହିଁକି ଏଫଆଇଆର ଉଲ୍ଲେଖ ହେଉନି? ଏଇଥିପାଇଁ ଯେହେତୁ ସିଏ ବସ୍, ଯେହେତୁ ସିଏ ବିଜେଡି ବିଧାୟକ, ଆଉ ସିଏ ଆପଣଙ୍କ ବସ୍ ନୁହନ୍ତି ତ। ଏ ପ୍ରଶ୍ନ ଉଠୁଛି ରାଜ୍ୟବାସୀଙ୍କ ଭିତରେ, ଏ ପ୍ରଶ୍ନ ଉଠୁଛି ଯାଜପୁରବାସୀଙ୍କ ଭିତରେ। ଡିଜିପି ମହାଶୟ ଆପଣ ଦେଖନ୍ତୁ କେଉଁଭଳି ଥାନା ଚାଲୁଛି, ଏବଂ ଯିଏ ପୀଡ଼ିତା ସିଏ ଯାହା ନାଁ ନେଉଛନ୍ତି ସେମାନେ ଆସୁନାହାନ୍ତି ତଦନ୍ତ ପରିସରକୁ। ଯେଉଁ କଥା ପରି କେସ୍ରେ ହେଇଥିଲା ଏବଂ ମହାକା କେସ୍ରେ ଏଫଆଇଆର ହେଲା, କିନ୍ତୁ ତଦନ୍ତ ପରିସରକୁ ଆସିଲେନି ମନ୍ତ୍ରୀ ମନ୍ତ୍ରୀ ପ୍ରତାପ ଜେନା। ଇଏ ହେଉଛି ମୋ ପୁଲିସର ଏକ୍ଜାମ୍ପଲ। ଏମିତି ଚାଲିଛି ପୁଲିସ ବ୍ୟବସ୍ଥା, ଯେଉଁଥିପାଇଁ ସାଧାରଣ ଜନତାର, ସାଧାରଣ ଲୋକର ଏ ପୁଲିସ ବ୍ୟବସ୍ଥା ଉପରୁ ଆସ୍ଥା ଓ ବିଶ୍ୱାସ ତୁଟି ଯାଇଛି।